ଦେଖିପାରୁଥିବେ ମଟରଟା ଆମର ପକା ଚାଲିଛି, କାରଣ ଟିକେ ପାଣି ରହିଯାଇଛି ନା ଏଥିରେ, ତ ନିଗାଡ଼ିବା ପାଇଁ ସମୟ ଲାଗିବ ନା। ମୁଁ ଘୋଳେଇବା ଆରମ୍ଭ କରିଦିଏ, ତ ପାଣି ତଥାପି ରହିଲା, କିଛି କିଛି ପାଣି ତ ରହିବ ଆଉ କ'ଣ। କିଛି ମାନେ ରାଗ ନା ସାଧନା କ'ଣ ହେଇଛି? ଟୁନୁ କେମିତି ହେଇଛି? ଭଲ ହେଇଛି ମାନେ ରାଗ ପଡ଼ିବ, ଟୁନୁ କହିବା ସାର୍ ଆଉ ଟିକେ ରାଗ ପଡ଼ିବ। ପ୍ରତିମା ଭଲ ମାନେ ବଢ଼ିଆ ତ ନା ଲୁଣିଆ ହେଇଛି? ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ତ ବର୍ଷା ବହୁତ ଜୋର ହେଇକି ସକାଳୁ ଗଲାଣି, ତ ବର୍ତ୍ତମାନ ସମୟ ଗୋଟେ ପାଖାପାଖି ହେଲାଣି, କିନ୍ତୁ ପାଗ ଦେଖିପାରୁଥିବେ ପୁରା କୋହଲିଆ ପାଗ, ବର୍ଷା ବି ଟିକେ ଟିକେ ପକାଉଛି। ତ ଲାଇନ୍ ବି ଆମର ସକାଳୁ ଏଠି ନାହିଁ, ବହୁତ ସମୟ ହେଲା ଲାଇନ୍ ନାହିଁ, ମଝିରେ ଟିକେ ଆସିଥିଲା ତା'ପରେ ପଳାଇଗଲା। ତ ବାସ୍ ଏବେ କିଛି ବି କାମ ନାହିଁ, ଚଢ଼େଇଙ୍କ କାମ ବି ସବୁ ସରିଯାଇଛି, କିନ୍ତୁ ଚଢ଼େଇ ମାନେ କ'ଣ କରୁଛନ୍ତି ମୋ ମନକୁ ଟିକେ ଡାଉଟ୍ ଆସିଥିଲା, କାରଣ ଅନ୍ଧାର ହେଇଯାଇଛି ନା। ତ ସେମାନେ ଆକ୍ଚୁଆଲି କଥାଟା କ'ଣ ନା, ଦୁଇଟା ଚଢ଼େଇ ଯେଉଁ ଆମେ ଯାଇ ଆଣିଥିଲୁ ସେ ଦୁଇଟା ଚଢ଼େଇ ଝାଡ଼ା ହେଉଛନ୍ତି, ତ ଖାଦ୍ୟ ବୋଧେ ସେଠି ଅଲଗା ଖାଇବା ଦେଉଥିଲେ, ଏଠି ଆମେ ଅଲଗା ଖାଇବା ଦେଲା ବେଳକୁ ସେମାନେ ଟିକେ ଅସୁସ୍ଥ ହେଇଯାଇଛନ୍ତି। ତ ଚାଲନ୍ତୁ ଟିକେ ଦେଖିଦେବା ସେମାନେ କ'ଣ କରୁଛନ୍ତି ଆଗେ, ତା'ପରେ ଯାହା କରିବ। ତ ଫ୍ରେଣ୍ଡସ୍, ସେଇ ଦେଖିପାରୁଥିବେ ଚଢ଼େଇ ଗୋଟେ ତ ଏଠି ବସିଛି, ଏଇ ଚଢ଼େଇଟାକୁ ଆମେ ଯାଇ ଆଣିଥିଲୁ, ତ ଏଇ ଟିକିଏ ଅସୁସ୍ଥ ଅଛି, ତ ଝାଡ଼ା ହେଉଛି ଖାଦ୍ୟ ପରିବର୍ତ୍ତନ ହେଲାଠୁ, ଖାଦ୍ୟ ଆଉ ପାଣିପାଗରେ ବୋଧେ ସେ ପରିବର୍ତ୍ତନ, ସେଥିଲାଗି ତାଙ୍କ ଦେହ ଖରାପ ହେଉଛି। ଆଉ ଗୋଟେ ମଧ୍ୟ ସେଠି ଦେଖିପାରୁଥିବେ ବସିଛି, ତା ଦେହ ବି ଦୁଇ ଜଣ ଯାଙ୍କ ଝାଡ଼ା ହେଉଛନ୍ତି, ତାହେଲେ ଖାଇବାରେ ଟିକେ ପରିବର୍ତ୍ତନ, ସେଠି କେବଳ ଭାତ ଦେଉଥିଲେ ଆଉ ଦାନା ଦେଉଥିଲେ, ତ ଆମେ ଏଠି ଆଣିଲା ପରେ ତାଙ୍କୁ ଶାଗ ଦେଉଛୁ, ଗହମ ଦେଉଛୁ, ତ ଯାହା ଦେଉ ଆପଣମାନେ ତ ଦେଖିଥିବେ, ତ ସେଇଟା ଖାଇବା ଦ୍ୱାରା ତାଙ୍କ ଦେହରେ ବୋଧେ ଯାଉନି ମୁଁ ଭାବୁଛି ସେଇଆ, କିନ୍ତୁ ଆଜି ମେଡ଼ିସିନ୍ ଦିଆହେଇଛି, ସେ ଭଲ ହେଇଯିବେ, କିଛି କାରଣ ନୁହେଁ, ମାନେ ଅସୁବିଧା କିଛି ନାହିଁ। ଆଉ ସମସ୍ତେ ଦେଖିପାରୁଥିବେ ସମସ୍ତେ ତାଙ୍କର ଚୁପଚାପ ବସିଛନ୍ତି, ଆଉ ସମସ୍ତେ ହେଲ୍ଦି ଅଛନ୍ତି। ଆଉ ଅନ୍ଧାରରେ ବସିଥିଲେ, ମୁଁ ଏବେ ଟେକିଦେଲି ସେ ପାଲଟା, କାରଣ ଲାଇଟ୍ ନାହିଁ ନା ସକାଳୁ, ମଝିରେ ଟିକେ ଆସିଥିଲା ପଳାଇଗଲା, କିନ୍ତୁ ଏ ଦେଖିପାରୁଥିବେ ଦୁଇଟାଙ୍କ ମେଲ୍ ଅଛନ୍ତି, ଯେଉଁ ଦୁଇଟା ଆମେ ଆଣିଥିଲୁ ସେ ଦୁଇଟାଙ୍କ ମେଲ୍, ଏପଟେ ତ ଦେଖାଉନାହାନ୍ତି, ତ ହେଇ ଦେଖିପାରୁଥିବେ ଦୁଇଟାଙ୍କ ମେଲ୍ ଅଛନ୍ତି, ଏଠି ଗୋଟେ ଏଠି ଗୋଟେ ଦୁଇଟା ବସିଛନ୍ତି। ଆଉ ତାଙ୍କର ତ ଫିମେଲ୍ ନାହାନ୍ତି, ଫିମେଲ୍ ଦେଖିବା ଦୁଇଟା ଆଣିବା, ନହେଲେ ଟିକେ ବଡ଼ ସେଟଅପ୍ କଲେ ଯାଇକି ଆଣିବା, କାରଣ ଜାଗା ହେବେନି ଏ ସାରା, ମାନେ ଏଥିରେ ବି ଗୋଟେ ଚଢ଼େଇ ଅଣ୍ଡା ଦେଇଛି, ଏଥିରେ ବି ଦେଇଛି, ଆଉ ତଳେ ବି ଦେଇଛି ଆପଣମାନେ ଜାଣିଥିବେ, ଆଉ ଗୋଟେ କେଜ୍ରେ ବି ଦେଇଛି, ତ ସେଥିଲାଗି ଆଉ ସେଟଅପ୍ ନାହିଁ, ତେଣୁକରି ସେଟଅପ୍ ହୋଇସାରିଲା ପରେ ଏମାନଙ୍କ ପାଇଁ ଫିମେଲ୍ ଆସିବ ଯାଇ, ଏବେ କିଛି ଆବଶ୍ୟକ ନାହିଁ, ଏବେ ସେ ଖାଇକି ପିଇକି ରହନ୍ତୁ। ଏମାନେ ବାକି ସମସ୍ତେ ଚୁପଚାପ ପୁରା ଅଛନ୍ତି, କାରଣ ଥଣ୍ଡା ଟିକେ ପଡ଼ିଯାଇଛି, ମେଡ଼ିସିନ୍ ଦିଆଯାଇଛି, ସେଥିଲାଗି ତଳେ କ'ଣ କରୁଛନ୍ତି ଦେଖିବା ସମସ୍ତଙ୍କୁ। ତ ତଳେ ହେଇ ଦେଖିବା ତ ସମସ୍ତେ ଗୁମସୁମ ହେଇ ବସୁଛନ୍ତି, ଏଇଟା ଅସୁସ୍ଥ ହେଲା ଭଳିଆ ବସିଛି, ଏ ଗ୍ରୀନ୍ଟା ଗ୍ରୀନ୍ଟା ୟେଲୋଟା ପୁରା ଅସୁସ୍ଥ ହେଲା ଭଳିଆ ବସିଛନ୍ତି, ସେପଟକୁ ଗ୍ରୀନ୍ଟା ବସିଛି, ଇଏ ବି ଅସୁସ୍ଥ ହେଲା ଭଳିଆ ବସିଛି, ସମସ୍ତେ ପଛକୁ ବେକ କରି ଶୋଇଛନ୍ତି, ତା'ମାନେ ଥଣ୍ଡା ରହୁଛି ଆମକୁ, ତ ମେଡ଼ିସିନ୍ ଦିଆଯାଇଛି ଆଉ କିଛି ଦିଆହେଇନି, ତ ସମସ୍ତେ ପୁରା ଲାଇନ୍ ହେଇକି ଅସୁସ୍ଥ ହେଇକି ଶୋଇଲା ଭଳିଆ ଶୋଇଛନ୍ତି। ଏଠି ଦେଖିପାରୁଥିବେ ଦୁଇ ଜଣ ବସିଛନ୍ତି, ଆଉ ଏଠି ଏ ଯେଉଁ ବଡ଼ ଚଢ଼େଇ ଦୁଇଟା ଅଛନ୍ତି, ହ୍ୱାଇଟ୍ ଆଉ ବ୍ଲୁ, ତ ଏମାନେ କପଲ୍ ଅଛନ୍ତି, ଏମାନେ ଅଣ୍ଡା ବି ଦେଇଛନ୍ତି, ମାନେ ଏଇ ଚଢ଼େଇଟା ଅଣ୍ଡା ଦେଇଛି, ଆଉ ଭିତରେ ଛୁଆ ଫୁଟେଇଛି ନାହିଁ ମୁଁ କହିପାରିବିନି, କିନ୍ତୁ ହେଇ ଦେଖିପାରୁଥିବେ ଏମାନେ ପୁରା ଅସୁସ୍ଥ, ସମସ୍ତେ ଅସୁସ୍ଥ, ତଳେ ଥଣ୍ଡା ପଡ଼ିଛି, କ୍ଲାଇମେଟ୍ ଚେଞ୍ଜ ହେବାରୁ ତାଙ୍କୁ ଅସୁସ୍ଥ ହେଇଛି। ଆଉ ଏଠି ହ୍ୱାଇଟ୍ ବି ବୋଧେ ଆଉ ଗୋଟେ ଅଛି, ମୁଁ ତଳକୁ ଆଜି ଆଣି ପୁରେଇ ଦେଇଛି ହ୍ୱାଇଟ୍ ଗୋଟେ, ୟେଲୋ ଗୋଟେ, ତ ଉପରେ ଏଇଠି ବି ଗୋଟେ ହ୍ୱାଇଟ୍ ଅଛି, ଏଠି ବି ଗୋଟେ ହ୍ୱାଇଟ୍ ଅଛି, ତ ସେମାନେ ବସନ୍ତି ସେଠି, ତ କେତେ ଜୋରସେ ଚିଲଉଛି ଆପଣମାନେ ଦେଖୁଥିବେ, ଖାଲି ଚିଲଉଛନ୍ତି, ଚିତ୍କାର କରୁଛନ୍ତି, ଆଉ ଇଏ କିନ୍ତୁ ଅଣ୍ଡା ଦେଇଛି, ତା ଛୁଆ ଫୁଟେଇଛି ନି ଆମେ ଦେଖିନୁ, ଚେକ୍ କରିନୁ, ବୋଧେ ଫୁଟି ସାରିଲାଣି ବାବୁ, କାରଣ ଛୁଆ ବୋବିବାର ସାଉଣ୍ଡ ଶୁଭା ଗଲାଣି ନା। ତ ଇଏ ହେଉଛି ତା ବାପା, ଏ ଦେଖିପାରୁଥିବେ ତାଙ୍କର ବହୁତ ବଢ଼ିଆ ବଢ଼ିଆ ଛୁଆ ହେବ ମୋତେ ଲାଗୁଛି, କାରଣ ଇଏ ହେଉଛି ହ୍ୱାଇଟ୍, ସିଏ ବି ପୁରା ହ୍ୱାଇଟ୍ ବ୍ଲୁ ଅଛି, ତ ଭଲ ଛୁଆଙ୍କର ହେବ, କିନ୍ତୁ ଆ ଭିତରେ କେହି ବି ନାହାନ୍ତି, କାରଣ ଯାହାକୁ ବି ଆ ଭିତରେ ପୁରା ଯାଉଛି ସେ ଫିମେଲ୍ଟା ଗୋଟେ ଗୋଟେ ତାକୁ କାମୁଡ଼ୁଛି, ସେଥିପାଇଁ ପୁରା ଯାଉନି କାହାକୁ, ତାର କେବଳ ମେଲ୍ଟା ଅଛି ଏଠି ବାହାରେ ବସିଛି, ଆଉ ସିଧାର ମାଠିଆରେ ବସିଛି, ତ ଦୁଇ ଜଣ ଅଛନ୍ତି, ଆଉ ତାଙ୍କର ଯାହା ଛୁଆ ହେବେ, ପାଞ୍ଚଟା ଅଣ୍ଡା ଅଛି, ଆଉ ପାଞ୍ଚଟା ଅଣ୍ଡା ଅଛି, ସେଥିରୁ ଯାହା ହେବ ଆଉ, ସେ ଆଉ କାହାକୁ ବି ପୁରେଇ ଦେଉନି, ମୁଁ ସେଥିଲାଗି ଆଉ କିଛି ବି କହିଲିନି, ସମସ୍ତଙ୍କୁ କାଢ଼ି ଦିଆଯାଇଛି ତା ଭିତରୁ, ଇଏ ଏକା ପଦାରେ ପହରା ଦେଉଛି, ସେ ଭାବୁଛି ଏଇଟା ତା ଘର ପୁରା, ସେ ଭାବୁଛି ଏଇଟା ତା ଘର, ତ ସେମାନେ ଥାଆନ୍ତୁ, ଆଜି ତାଙ୍କୁ ଖାଇବାରେ ତୁଳସୀ ପତ୍ରଟି ଦିଆଯାଇଛି, କାରଣ ଟିକେ ଥଣ୍ଡା ପଡ଼ିଗଲାଣି, ସେଇଥିପାଇଁ ତୁଳସୀ ପତ୍ରଟା ଦିଆଯାଇଛି। ଏମାନେ ଦେଖିପାରୁଥିବେ ପୁରା ଅସୁସ୍ଥ, ଯେ ଏବେ ବି ଦେଖିବେ ଏମିତି ପଛକୁ ଏକ ଶୋଇଛନ୍ତି, ଭାବିବେ ଅସୁସ୍ଥ, ତ ଆମେ ତାଙ୍କୁ ମେଡ଼ିସିନ୍ ଦେଇଦେଇଛୁ ଆଜି, କିଛି ଅସୁବିଧା ନାହିଁ, ଭଲ ହେଇଯିବ ସିଏ, ସିଏ ଦେଖିବେ ସେଠି ମାଠିଆ ପାଖରେ ବସିଛି, ଇଏ ବି ଆସି ବାହାରେ ତାର ବସିଲା, ଏଠି ପୁରା ଫିଲ୍ଅପ୍ ଦେଖାଉଛନ୍ତି ସମସ୍ତେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଖେଳୁଛନ୍ତି, ଏ ଫିମେଲ୍ଟା ଯେଉଁ ବାହାରିଲା ଇଏ ବି ଅଣ୍ଡା ଦେଇଛି ଭିତରେ, ଛୁଆ ଫୁଟେଇ ସାରିଲାଣି ତିନିଟା ଖଣ୍ଡି ଚାରିଟା ଖଣ୍ଡେ, ଏଥର ବି ଦୁଇ ତିନିଟା ଫୁଟେଇ ସାରିଲାଣି ସିଏ।
तो से कभर करदे कारण थंडा बहुत लगुच मेला कर देती ना। तो फ्रेंड्स आम बर्तमान खराब है पकुड़ी देखिपे छणाई पूरा पिज पड़ी तो मुझे मना करेंगे मैंने मुझे किसी भी करें कि छाणी आनी ओल्टा मत गाड़ी गुलज कर मत आज करा पड़ा ऐसा है तेसा है मुझे कहली मुझे करी कि फिर भी जहाँ है देखिपे पकुड़ी के स्वादिष्ट हो तो जाणी तो पारे के स्वादिष्ट के सुंदर देखा जापरते सस् भी अच्छी लंका भी दिखाई तुम्हें खाइब कथा कथा बाटे खाइब खाइबा बाटे तो फ्रेंड्स बर्तमान देखिपे दीज आसीगले पढ़ापी साधुआ को बाइर शिशु मंदिर जीत से सका सका स्कूल जाऊसन से पाठ हो ना ना स्कूल कौन पढ़ाला बाइया कौन पाठ करूनि कौन स्कूल खबर आई बाइया कौन पाठ कराऊनि हाँ पाठ कराऊनि कौन कौन कर आज साहित्य करनी तुम स्कूल पाठ लिखी दिखे ये लिखिक आणुच भाई देखिए स्कूल पाठ कमी लिखिकी कौट अणाई लिखिन लिखिन तुम लिखीच तो हाउ तो फ्रेंड्स देखिपे बाइया कमी शिशु मंदिर स्कूल गला पाठ पढ़िया कितु से पाठ करूँ पाठ लिखिक भी आणुन तो कौन दिजा दरकार दंड आपने कमेंट्स जहां कारण बहुत फेक्चा में देखे सी पाठ कर ना ना स्कूल जाऊँ पाठ करूँ कम्प्लेन आसाना घर आउ कम्प्लेन आने तो फ्रेंड्स बर्तमान तो समय बाजिगला सात छटा पाखापाखी लाइन कि देखिपे ये घर टी पूरा पूरी बंद अच्छी कारण पाने आज एक घरे बस ना कारण एपरे आम आज नुआ घरे बस पाने तो हे देखिपे से घर को मुझे नहींको जा देखिपे सब पिला ये सब पिला ये बस तो हे देखिपे आज पे नुआ जगार केमती लगुच भल लगुच तो बाइया तो से घर चढ़ाई भल लगता आपको से भल लगे बाबू ना भल लगुच तो हे गोल लोपा मुद्रे आज आम छोट पाने फिस्ट कर तो से गोल अरे ये किए ये कौन है तो ये दिज बस देखिपे ये दिज बस कौन ये घर कमी लगुच भल लगुच रानु तो फ्रेंड्स ये देखिपे आम जिनस रेडी कौन फिस्ट हो फिस्ट हो झालमटर तो झालमटर आज फिस्ट हो से पाने रेडी बहुत दिन फिस्ट है ना तो टुनु कौन गोटा कौच टुनु कौन हिंस ओह मसला गुरा ये अच्छी देखिए आदि कौन कौन अच्छे सब टमाटर हाँ टमाटर धनिया पतर तापर लंका गुंड जहाँ जहाँ सब जिनस अच्छी ना कि तो पाने सब जिनस भी रेडी कर खाली मटर तो आसो आ पाने भी ये पूरा रेडी अच्छे नुआ घर को आती लगे फिस्टा कले आ घर टी अंधार रोज डार्कने अधिक लाइटा टी घर कम ना कि प्रतिमा लाइट कम पिला गोटे प्रश्न तो सी चढ़ाई भल लगुला तुम्हें सीना तुमको सीना भल लगुला चढ़ाई है कि चढ़ई को प्रोब्लेम हो तुम द्वारा तुम्हें फैन बुले बस तो से असुविधा होना थंडा होना ज्वर हो तो से कथ भी भावे अच्छे ना नहीं बबौन ना से बबौन कि बडी खराब मैंने कौन कह फैन बुलेगा देह विक होरफर सब कुंडे कैंडी होती तो देखिपे आम फिस्ट में चढ़े भल ना हाँ तो विक कौन कौच मुझे बुझीपाले कि हाँ हाँ मारदे गला सी खुशी जाओ ना कौन से गोला गोली हम जिनस पूरा रेडी ए दीज पूरा रेडी आ जोगाड़िया रेडी आओ नाई तातीदेव ताटे जो मेला है तातीदेव तो मत गोल पड़ो कारण पाने कहते सार आप गोलांत ना किए गोल दीदी गोल तो फ्रेंड्स देखिपे सब जिनस रेडी अलरेडी खाली पिज हरिका अच्छी भितर आना तो पिज हरिका भितर अच्छी सब तरह ये मसला सब अच्छी खटा भी रही टमाटर हरिया रही है कौन धनिया धनिया पत्र ना आउ कौन कि धनिया
टमाटर भी रही सब धुआ सब कटा हो पड़ा एथेर रही पियाज ही देखिपे तो पियाज ही था खाली मिक्सचरटा रही है पड़ो लास्ट को आपने देखिए तो फ्रेंड्स देखिपे आम कटा चलती बर्तमान टमाटर आउ लेंबू भी ये थुआई लेंबू भी कटा हे धनिया भी कटा हे धनिया कटा हम धनिया पड़ा दी प्रकार धनिया अच्छे किए धनिया कटकी धनिया और देसी धनिया मुझे देखी नी मुझे गोटाए प्रकार धनिया पत्र खाई कि दि प्रकार देखिली नुआ दी प्रकार से रानु भी बस जोगाड़ करने प्रतिमा भी सीटी बस देखिपे टमाटर आम कटा ही पड़ू अल्प अल्प तो प्रोसेसिंग रे जहाँ भी समय लगे टी तो लगू जिते समय लगुच मटर भी सीझाई थुआ तो हाई देखिपे मटर भी सीझाई थी लोक मंत्रा कौन तुम मैंने कहीं मो मटर को धोल लोक मंत्रा गेले कौन अडियस मैंने सतर आम पाने चाहे बस समस्त याड़ मुँह सब याड़ बुलिक बस ना से बस बस्ता बस्ता बस बस तो बिलातीटा कटा सरजा आगे तापर जहाँ हम तो फ्रेंड्स ये देखिपे प्रतिमा और रानु बस प्रतिमा यहाँ के नंबर फिस्ट आम बड़ पेटर कह के नंबर फिस्ट 45 नंबर ना 50 नंबर के नंबर फिस्ट 45 रानु के नंबर फिस्ट ये सी अनुमान लगे प्रतिमा 17 कह गणा ना आपको पचारे कहीपर ना आलोक यहाँ के तुम फिस्ट आम 40 भितर बाबू ना 40 बाइए टुनु 40 हाँ सब फिस्ट मिसे के फिस्ट हे 43 टुनु को 43 फ्रेंड्स देखिपे आम आज एक घर आस पढ़ु कारण से घर चढ़ई की पूरा छड़ा होगा और ये आम फैन टा भी आने लगे तो सेपटे गोटे फैन लगे सेपटे आस फैन लगे गला ना कि आलोक सेपटे गोटे फैन लगे हम आ कौन चलना ये क्लास हम ये परिष्कार हम आगे चाला घर पूरा थंडा लगुच ये हेल्प कर दीदी फिस्ट तो पियाज छड़ तो पियाजर चोपाटा को छड़ेदे छड़े तब कटा हो ना तो शीघ्र शीघ्र कमी हम मुझे भावुँचे कटा हो शीघ्र शीघ्र इन सब तो चाहिए बस एम किसी करूना खाली खाइबी बिकी पचर बस मुहटा को आंबिड़ा करुच्ची कहीं करा कहीपरि कौन डेरी से सब बेले आउ फिस्ट है जो ना सी निश्चित से रेजेन्ट फिस्ट है मैंने बिकी निश्चित र केवल आज गुडु आसन ना समस्त आस ना लोप मुद्रा कितनी काटि चलते तो शीघ्र शीघ्र टी काट एत समय लगे कमी हम जल्दी कौन जमी काटे सी काट पर सीखे तो मो बाप भंडे अच्छा कथा कहल हो मो बापा मत बाहर कटे हाँ मुझे कटा शिखी सक आई तो लोप मुद्रा कौन पर कटा शिखी तुम तो बाहर था किए बाहर था बापा बाहर कर मुझे मना करी ना मुझे कहते मत बाबू पूरा हाँ मुझे भल पाई कांदी तो थोड़ी ना मत बाबू बोली तो देखिए लोप मुद्रा कहते मतलब ताना मार्च सबुदिन सब्सक्राइब कर दियो मो लव स्टोरी आपन तमरो 1K सब्सक्राइबर होला परे लव स्टोरी शेयर करी पूरा यूट्यूब माध्यम रे ना कोन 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 हेतला सब प्रैक्टिकल ना थ्योरेटिकल हां आदर फेरा रे भलो मजा आदर फेरा रे देखियो फेरा रे ला दका नै मु खाय बिना का गळ एना जें दिया मु खावा है त आउतर फेरा रे देखियो त हे देखि करथि प्रतिमात्र कैमरा लाग दे जे रानु भीतर रानु तो मन दुख काई बो खायो देनि रानु मन दुख कहीं मुझे कहीं सुखुच रानुर यह चिंता से केत झालमटरता हम से सीटे दुखित अच्छे तो पियाज कटा भी चलना पियाज कटा चल खाली आंबू हरिया कटा हे पियाज शीघ्र शीघ्र काट दिवी देखिपे धनिया हरिका सब थुआई खाली गोल बाकी रहा खाया तो फ्रेंड्स ये देखिपे आम कटाकटी अलरेडी सरवा खाली गोल बाकी रहा देखिपे लेंबू कटा सरला पियाज भी कटा सरला बादाम कौन हम बादाम कटा हेना कौन काट तो बादाम कहीं थुआला थुआला मेला कर थोइली तो मेला कर थोइले लोक मंत्रा ये देखिए सब बहुत सारा मसला थुआ सरला तो खाली मटर आ भितर अच्छे पका हे गोला हे ना कि तो कटाकटी अलरेडी सरीगला तो खाली पका हे गोला हे
ଆଉ କିଛି ବି କାମ ନାହିଁ। ଦେଖିପାରୁଥିବେ ଏଠି ପିଆଜ ପଡ଼ି ସାରିଲାଣି, ତାପରେ ଲଙ୍କା ପଡ଼ି ସାରିଲାଣି, ଟମାଟର ପଡ଼ି ସାରିଲାଣି, ଲୁଣ ହରିକା ଖାଲି ପଡ଼ିବ। ମିକ୍ସଚର୍ଟା କାଟି ଦିଅ। ସେଇଟା କ'ଣ? ତ ବିଟା ଲୁଣ କେତିକି ଆସିଛି ଆପଣମାନେ ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖି ହଁ ପକାଇ ଦେଖ, ବିଟା ଲୁଣ ସବୁ ଯାକ ପଡ଼ିଗଲା। ଆଉ ଯାହା ପକାଇବା କଥା ମୁଁ ପକାଇ ଗୋଳେଇବି ଆଉ, ନାଇଁ କି? ତ ଫ୍ରେଣ୍ଡ୍ସ ଏଇ ଦେଖିପାରୁଥିବେ ଆମର ଜିନିଷ ପୁରା ରେଡ଼ି ହେଇଗଲା। ହେଇ ଦେଖିବା ତ ଖାଲି ଗୋଳେଇବା ବାକି ରହିଲା, ସବୁ ଜିନିଷ ପକାଅ। ତ ଚାମଚ ଅଛି ନା, ଦିଅ ଲୁଣ ପକାଅ। ସବୁ ଲୁଣ ସବୁ ଯାକ ପକାଇଦେବି, ଅଧିକା ହେଇଯିବ ଲୁଣ। ତ ସବୁ ଦେଖିପାରୁଥିବେ ପଡ଼ିଗଲା, ଏବେ ଦେଖିପାରୁଥିବେ ବାଦାମଟା ପଡ଼ିବ। ମୋତେ ଲାଗୁଛି ଲୁଣ ଅଧିକା ହେଇଯିବ, ଲୁଣଟା କାଢ଼ିଦେବା। ଏବେ ମିକ୍ସଚର୍ ପଡ଼ିଲା ଫ୍ରେଣ୍ଡ୍ସ, ଏଇ ଦେଖିପାରୁଥିବେ ବହୁତ ସାରା ମିକ୍ସଚର୍ ପଡ଼ିଗଲା। ଆଉ କ'ଣ ଅଛି? ମଟର ପକା, ମସଲା ପଡ଼ିନି ନାଇଁ ପକା। ଏ ଦେଖିପାରୁଥିବେ ଏଇଟା ରାଗ ଗୁଣ୍ଡ ପଡ଼ିଲା, ଏହି ରାଗ ଗୁଣ୍ଡ ପଡ଼ିଲା। ପକା ଏଇଟା ମିଟ୍ ମସଲା ପଡ଼ିଲା, ଦେଖିପାରୁଥିବେ ନାଇଁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଖଟା ପଡ଼ିଲା, ଖଟାଟା ପରେ ପକାଇଲେ ଚଳିବ। ରୁହ ଏବେ ଫ୍ରେଣ୍ଡସ୍, ଖାଲି ମଟରଟା ଗୋଳା ହେବ, ଦେଖିପାରୁଥିବେ ପାଣି ଅଛି, ଏଥିରେ ପାଣି ଅଛି। ଏଇଟାକୁ ଆଣ, ଏଇଟାକୁ ଆଣ, ଗୋଳେଇଲା ବେଳେ ଏଇଟାକୁ ଆଣିବ, ମୋତେ ନେବ, ତାକୁ ନେବ, ଦିଦିଙ୍କୁ ନେବ, ସମସ୍ତଙ୍କୁ ନେବ। ତ ଫ୍ରେଣ୍ଡସ୍ ଏଇ ଦେଖିପାରୁଥିବେ ମଟରଟା ଆମର ପକା ଚାଲିଛି, କାରଣ ଟିକେ ପାଣି ରହିଯାଇଛି ନା ଏଥିରେ, ତାକୁ ନିଗାଡ଼ିବା ପାଇଁ ସମୟ ଲାଗିବ ନା, ତ ସେଥିଲାଗି ମଟରଟା ମୁଁ ଏମିତି ଚାମଚରେ ଆଣୁଛି। ଲେମ୍ବୁ ବି ଚୁପୁଡ଼ା ଅଛି, ଲେମ୍ବୁ ବି ଚୁପୁଡ଼ା ଚାଲିଛି। ତ ଦେଖିପାରୁଥିବେ ଲେମ୍ବୁ ବି ଚୁପୁଡ଼ା ହେଇଗଲା, ଖାଲି ଗୋଳେଇବା ବାକି ରହିଛି। ତ ମୁଁ ଗୋଳେଇବା ଆରମ୍ଭ କରିଦିଏ, ତ ପାଣି ତଥାପି ରହିଲା, କିଛି କିଛି ପାଣି ତ ରହିବ। ଆଉ କ'ଣ ହାତ ଗୋଳେଇଲେ ସେଇଠୁ ଫ୍ରେଣ୍ଡସ୍ ଦେଖିପାରୁଥିବେ ଅଧା ଅଧି ଗୋଳା ଚାଲିଗଲା, କିନ୍ତୁ ମୋ ହାତ କ'ଣ ହେଇଯାଉଛି ପୁରା। ଫ୍ରେଣ୍ଡସ୍ ଏ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଗଲାଣି ଗୋଳା ଆମର, ଚାରିଗୋଳ ପୁରା ଆଗରୁ ଇଏ। ଆଉ ଲଙ୍କା ରେଡ଼ି କରୁଛୁ? ଲଙ୍କା ଲଙ୍କା ପଡ଼ିଛି ଏଥିରେ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଝାଲ ମଟର ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଗୋଳେଇବା। ଏବେ ଲୋକମୁଦ୍ର ବାଢ଼ିକି ପିଲାମାନଙ୍କୁ ଦେବେ, ସମସ୍ତେ ସମସ୍ତଙ୍କ ଜାଗାରେ ବସିବେ, ତ ଲୋକମୁଦ୍ର ସମସ୍ତଙ୍କୁ ସର୍ଭ କରିବେ। ତ ହେଇ ଦେଖିପାରୁଥିବେ ସର୍ଭ କରାହେଲାଣି, ମୁଁ ସମସ୍ତଙ୍କର ରିଭ୍ୟୁଟା ନେବି ଯେ କେମିତି ଲାଗୁଛି ବୋଲି। ତ କେମିତି ଲାଗୁଛି ସମସ୍ତଙ୍କ ରିଭ୍ୟୁଟା ନେବି। ତ ଫ୍ରେଣ୍ଡସ୍ ସେ ଦେଖିପାରୁଥିବେ ଆମର ରାନୁ ଏଠି ପତ୍ର ଦୌଡ଼ା ହେଲ୍ପ କରୁଛି, ଆଉ ଏଠି ଏମାନେ ସମସ୍ତଙ୍କୁ ବଢ଼ା ହେଇକି ଦିଆହେଉଛି। ତ ଲୋକମୁଦ୍ର ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି। ଝାଲ ମଟରର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଯାଉଛି, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଝାଲ ମଟରଟି। ଏଠି ଦୁଇ ଜଣ ବାଢ଼ୁଛନ୍ତି, ସମସ୍ତେ ଏକା ସାଙ୍ଗରେ ବସ, ସମସ୍ତଙ୍କୁ ଦିଆ ହେଇଗଲା, ଏଠି ସମସ୍ତେ ବସିଗଲେଣି। ଆଲୋକ ଟେଷ୍ଟ କଲଣି ନା? ଟେଷ୍ଟ କରିନା? କର। ତ ଦିଦି କହୁଛନ୍ତି ପ୍ଲେଟ୍ 40 ଟଙ୍କା, କେମିତି ହେଇଛି? ଲୁଣିଆ ନା ରାଗୁଆ ନା ଖଟା ନା କ'ଣ ହେଇଛି? ପୁରା ପରଫେକ୍ଟ ତ? ତ ଆଲୋକ କହିଲା ତ ବଢ଼ିଆ ହେଇଛି। ବିକି ଭଲ ହେଇଛି ମାନେ ରାଗ ନା ସାଧା ନା କ'ଣ ହେଇଛି? ଠିକ୍ ହେଇଛି। ତାପରେ ଟୁନୁ ପାଖରୁ ରିଭ୍ୟୁଟା ନେବା, ଟୁନୁ କେମିତି ହେଇଛି? ଭଲ ହେଇଛି ମାନେ ରାଗ ପଡ଼ିବ? ଟୁନୁ କହିବା ସାର୍ ଆଉ ଟିକେ ରାଗ ପଡ଼ିବ ନା? କ'ଣ ରାଗ ପଡ଼ିବ ତା? ବାଇଆ କେମିତି ହେଇଛି? ବାଇଆ ଚାଖିନି, ବଢ଼ିଆ ନା? ଭଲ ଭଲ ତପୁ ବଢ଼ିଆ ହେଇଛି, ଖାଇକି ଦେଖାଅ। ଗୋଟେ ରାଗ ଦରକାର, ସେ ରାଗ ପାଟିଟା ଆଉ କେମିତି ହେଇଛି? ପ୍ରତିମା ଭଲ ମାନେ ବଢ଼ିଆ ତ ନା? ଲୁଣିଆ ହେଇଛି, ଓକେ। ଆଉ ଟିକେ ରାଗ ପଡ଼ିବ? ତ ରାଗ ଆଉ ଅଛି କି ନାହିଁ ମୁଁ ଜାଣିନି। ତ ହେଇ ଦେଖିପାରୁଥିବେ
ସମସ୍ତେ ଇକ୍ୱାଲି ବାଡ଼ି ଦିଅ। ତ ଆମ ଦୁଇ ଜଣଙ୍କର ଏଠି ଥୁଆ ହେଇଛି, ଦେଖିପାରୁଥିବେ ପତରରେ ବଢ଼ା ହେଇକି, ଆମେ ଦୁଇ ଜଣ ବି ଖାଇବୁ। ଲୋକମୁଦ୍ରାଙ୍କର ମୋର ଏଇଠି ବଢ଼ା ହେଇଛି, ଥୁଆ ହେଇଛି, ଆମେ ବି ଖାଇବୁ। ତ ସମସ୍ତେ ବସି ଖାଉଛନ୍ତି, ସେ ଦେଖିପାରୁଥିବେ ଏଠି ଅନ୍ଧାରୁ ଟିକେ ଘର ହେଉଛି, କିନ୍ତୁ ଅନ୍ଧାର ହଉ ପଛେ ହଉ ଆଉ କ'ଣ କରିବା। ତ ସମସ୍ତେ ବସି କଦଳୀ ପତ୍ରରେ ଖାଉଛନ୍ତି, ତ ଖାଇଦିଅନ୍ତୁ। ଖାଇସାରିଲା ପରେ ମୁଁ ଆପଣମାନେ ଦେଖିବି ସମସ୍ତେ ଏଥର ଖାଇବେ ଆଉ, ଆଗ ପାଖରେ କାମ ନାହିଁ ଆଉ। ତାପରେ ଟେଷ୍ଟ କରିବା କେମିତି ହେଇଛି କହିବା। ଠିକ ଠାକ୍ ରାଗ ବି ଠିକ୍ ଅଛି, ଲଙ୍କା ମିଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଫିଷ୍ଟ ସରିଯାଇଛି, ତ ଟ୍ୟୁସନ୍ ପିଲାମାନେ ବି ଆମର ପଳାଇଲେଣି। ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।